ସତରେ ପ୍ରେମ ଏମିତି ଏକ ଅନୁଭୂତି ଯାହାକୁ ଆକଳନ କରିବା ବେଶ କଷ୍ଟକର। ପ୍ରେମ ସବୁ ସମୟ ପାଇଁ ପବିତ୍ର ଓ ସ୍ୱଚ୍ଛ, କିନ୍ତୁ ପ୍ରେମରେ ମିଥ୍ୟା ସମସ୍ତଙ୍କୁ ଏକ ଅନ୍ଧକାରମୟ ରାସ୍ତାରେ ଠେଲି ଦେଇଥାଏ। ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ପ୍ରେମ ବୁଝେ ନା ଜାତି, ପ୍ରେମ ବୁଝେ ନା ବଡ଼ ଓ ସାନ, ପ୍ରେମ ନେଇଯାଏ ଜୀବନ। ଏ ପ୍ରେମ କାହାଣୀ ମଧ୍ୟ ସବୁ କାହାଣୀ ପରି ଥିଲା ବେଶ ନିଆରା ଓ ବେଶ ଅଭୁଲା। ଦୀର୍ଘ ଛଅ ବର୍ଷରୁ ଅଧିକ ସମୟ ଧରି ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ଜୀବନରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଉଭୟ ଯୁବକ ଓ ଯୁବତୀ କିଏ କାହାକୁ ନ ଦେଖି ଅନ୍ଧ ଭାବରେ ଅତୁଟ ପ୍ରେମ ଢାଳି ଦେଉଥିଲେ। ଏମିତିକି ବେଳାବେଳା ଅନିଦ୍ରା ହୋଇ ଫୋନ୍ରେ କଥା ହେବା ଓ ହ୍ୱାଟ୍ସଆପ୍ରେ ଚାଟିଂ କରିବା ସହିତ ଭିଡିଓ କଲ୍ ମାଧ୍ୟମରେ ପରସ୍ପରକୁ ଦେଖୁଥିଲେ, ହସୁଥିଲେ, କାନ୍ଦୁଥିଲେ ଓ ମସ୍ତି ବି କରୁଥିଲେ। କଥାରେ କଥାରେ କହୁଥିଲେ, କେତେ କଥା, ତୋ ବିନା ମୁଁ କେବେ ବଞ୍ଚିପାରିବି ନାହିଁ, ତୋତେ ନ ପାଇଲେ ମୁଁ ପାଗଳ ହୋଇଯିବି, ତୁମେ ମୋତେ ନ ମିଳିଲେ ମୁଁ ସତ କହୁଛି ମରିଯିବି। ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲୁଥିଲା ପ୍ରେମିକ। କିନ୍ତୁ ସବୁ କଳାରାତିର ଏକ ସକାଳ ଅଛି, ସେଦିନ ଘଟଣା ଥିଲା କିଛି ଏମିତି। ହଠାତ୍ ଦିନେ ଫୋନ୍ କରି ପ୍ରେମିକାକୁ ନିଜ ଘରକୁ ଅର୍ଥାତ୍ ଓଡ଼ିଶାକୁ ଡାକିଥିଲା ପ୍ରେମିକ। କହିଲା, ତୁମେ ଶୀଘ୍ର ଆସ, ନହେଲେ ମୋ ପରିବାର ଅନ୍ୟ କାହା ସହ ମୋ ବାହାଘର କରିଦେବେ। ଛଅ ବର୍ଷର ପ୍ରେମକୁ ନ ଭୁଲି ବିୟୁଟି ପାର୍ଲରରେ କାର୍ଯ୍ୟ କରୁଥିବା ପ୍ରେମିକା ଦିଲ୍ଲୀରୁ ପଲ୍ଲୀକୁ ଧାଇଁ ଆସିଥିଲା। ଭୁବନେଶ୍ୱରରେ ପହଞ୍ଚି ପ୍ରେମିକକୁ କରିଥିଲେ ଫୋନ୍, କିନ୍ତୁ ଫୋନ୍ ପାଇଁ ପ୍ରେମିକ ନିଜେ ନ ଆସି ଯୁବତୀଙ୍କୁ ନେବା ପାଇଁ ଅନ୍ୟ ଜଣଙ୍କୁ ପଠାଇଥିଲେ। ପରେ ଉକ୍ତ ଅପରିଚିତ ବ୍ୟକ୍ତିଙ୍କ ସହ ପ୍ରେମିକର ଭଉଣୀ ଘରକୁ ଯାଇଥିଲେ ଯୁବତୀ। ସେଠାରେ ବିବାହ କରିବା ପ୍ରତିବଦଳରେ ଯୁବତୀଙ୍କୁ ମିଳିଥିଲା ଜୀବନରୁ ମାରିଦେବା ପରେ ସାଂଘାତିକ ଧମକ। ପ୍ରେମିକର ଭଉଣୀଙ୍କ ପରିବାର ଦେଇଥିଲେ ଅକଥନୀୟ ନିର୍ଯାତନା, ଯାହାକୁ ନେଇ ସେଠାରୁ ଖସି ଆସିଥିଲେ ପ୍ରେମିକା। ପରେ ପରେ କଟକ ଗୋପାଳପୁର ଥାନାରେ ପହଞ୍ଚି ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ। ଯେଉଁ ପ୍ରେମିକକୁ ଏତେ ଭଲ ପାଉଥିଲେ ତାହା ବିରୋଧରେ ଥାନାରେ ଏତଲା ଦେଇଥିଲେ ପ୍ରେମିକା। ପରେ ଭାଇଙ୍କ ସହ ନିଜ ଗାଁକୁ ଫେରିଆସିଥିଲେ ଯୁବତୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।